କିଏ ସେ? ଏ କିଏ? ଏ କିଏ? কি খাইয়ে? এটা কি? ଓ ସିଦ୍ଧି ଧନ ଖେଳୁଛି। ଖେଳ ଖେଳ ପାଟିରେ ହାତ ପୁରେଇ ଖେଳନ୍ତି। ପାଟିରେ ହାତ ପୁରନ୍ତି। ଡଙ୍କିଟା ତମେ ଡଙ୍କିଟା କଥା ମାନୁନ। ପାଟିରେ ହାତ ପୁରଉଛ। ମୋ ଗେହ୍ଲିଟା କାଇଁ ଏଇଠି? ଆରେ ହଁ ତ ମୋ ସୁନ୍ଦରୀ ଏଇଠି। ସିଦ୍ଧି ସୁନ୍ଦରୀ ମୋର। ହଁ ତ ସେଇ ଉଠ, ସେଇ ନାକ, ସେଇ ହସ, ସେଇ ମୁହଁ ତ ମୋ ମାଟା। କଣ କହୁଛୁ? ଗୀତ ବୋଲିଦେଲୁ ଗୋଟେ। ଗୀତ ବୋଲିଦେଲୁ ମୋ ମା। ମୋ ମା ଗୀତ ବୋଲିଦବ।